ଦିନେ କ'ଣ ହେଇଛି, ଗୋଟେ ବାପା ଛାତ ଉପରେ ଥାଇକି ଗୁଡ଼ି ଉଡ଼ଉଥିଲେ। ଆଉ ତାଙ୍କର ଏଇ ଗୁଡ଼ି ଉଡ଼ା ପ୍ରୋଗ୍ରାମଟା ଦେଖିକି ପୁଅ ଲକ୍ଷ୍ୟ କରୁଥିଲା। ତାଙ୍କର ପୁଅ ଯିଏ, ସେ ଲକ୍ଷ୍ୟ କରୁଥିଲା। ସେ କହିଲା, "ବାପା, ତମେ ସେ ଯେଉଁ ଗୁଡ଼ିର ଯେଉଁ ଧାଗାଟା, ମାନେ ଲାଷ୍ଟ, ମାନେ ମୂଳଟା ତମେ ଧରିଛ ବୋଲି ସେ ଗୁଡ଼ିଟା ଉପରକୁ ଯାଇପାରୁନି। ତାକୁ ତମେ ଛାଡ଼ିଦିଅ, ସିଏ ଆହୁ ଯେତିକି ଉପରକୁ ଉଡ଼ୁଛି, ସେ ଆହୁରି ଉପରକୁ ଉଡ଼ିବ।" ତ ପୁଅ କହିଲେ, "ହଉ, ଠିକ୍ ଅଛି।" ଆଜି ମାନେ ବାପା କହିଲେ, "ହଉ, ଠିକ୍ ଅଛି, ପୁଅ ଯଦି ଏ କଥା କହୁଛି, ତା କଥା ମାନିବା।" ତ ସେ କହିଲେ, "ହଉ ପୁଅ, ମୁଁ ଠିକ୍ ଅଛି, ଛାଡ଼ିଦେଲି।" ତ ଗୁଡ଼ିଟା ଆଉ ଟିକେ ଉପରକୁ ଉଠିଲା, ପବନ ଯେଉଁ ପଟରେ ହେଉଥିଲା। କିଛି ସମୟ ପରେ କ'ଣ ହେଇଛି, ସେ ଗୁଡ଼ିଟା କେଉଁଠି ଗୋଟେ ଛିଡ଼ିକି ପୁଣି ଧୀରେ ଧୀରେ ତଳକୁ ପଡ଼ିଲା। ତଳକୁ ଏମିତି କେଉଁଠି ପଡ଼ିଲା ଯେ ଆଉ ବାପା ପୁଅ ଖୋଜିକି ପାଇଲେନି। ତ ବାପା ସେଠି ପୁଅକୁ ଡାକି କହିଲେ, "ଆରେ ପୁଅ, ଶୁଣ।" କହିଲେ, "କ'ଣ ହେଲା ବାପା?" ଯେ ଦେଖ, ତୁ କହିଲୁ, ଗୋଡ଼ିଟା ଛାଡ଼ିଦେଲି, କିନ୍ତୁ ତାପରେ ଗୋଡ଼ିଟା କେଉଁଠି ପଇଲା, ଆମେ ଖୋଜିକି ପାଇଲେନି। ତ ଏଇଠି ଗୋଟେ ଜିନିଷ ଶିଖିବା କଥା ହେଲା କ'ଣ, ତାକୁ ଗୋଟେ ଲେସନ୍ ଦେଲେ, ଲାଇଫ୍ର ଲେସନ୍, ଯେ ଯେତେବେଳେ ଆମେ ଟିକେ ଗୋଟେ ଉଚ୍ଚାକୁ ଯାଆନ୍ତି ନା, ସେ ଟିକେ ଆମକୁ ଫିଲ୍ ହୁଏ ଯେ ଆମ ବାପା ମା, ପରିବାର, ଫ୍ୟାମିଲି, ଆତ୍ମୀୟ ସ୍ୱଜନ, ଏମାନେ ଆମକୁ ଗୋଟେ ଟାଣିକି ଧରୁଛନ୍ତି, ଆମକୁ ସେତିକି ଆଜାଦି ଦେଉନାହାନ୍ତି, ଯେଉଁଟାକି ଆମେ ଆହୁରି ଉପରକୁ ଉଡ଼ି ପାରନ୍ତେ, ଆମେ ଉଡ଼ି ପାରୁନାହାନ୍ତି। କିନ୍ତୁ ତାଙ୍କର ଯେଉଁ ଅନୁଶାସନ, ତାଙ୍କର ସଂସ୍କାରକୁ ଛାଡ଼ିକି ଆମେ ହୁଏତ କିଛି ଗୋଟେ ଉପରକୁ ପଳେଇ ପାରନ୍ତି, କିନ୍ତୁ ତାପରେ ଏମିତି ଗୋଟେ ସମୟ ଆସିବ, ଠିକ୍ ଏଇ ଗୁଡ଼ି ପରିକା ଅବସ୍ଥା ହେବ। ଆମେ କେଉଁଠି ବି ଛିଡ଼ିକି ପଡ଼ିବା, ଆମର ଆତାପାତା ମିଳିବନି। ତେଣୁକରି ସବୁବେଳେ ମନେ ରଖିଥାଅ, ଏଇଟା ଲାଇଫରେ ତମ ପାଇଁ ଯେଉଁଟା ଉଚ୍ଚାରେ ତମେ ଯେଉଁ ଉଡ଼ୁଛ, ସେ ଉଚ୍ଚାରେ ଉଡ଼ିବା ପାଇଁ ଏଇ ଯେଉଁ ପରିବାର, ତୁମ ବାପା ମା, ଏମାନେ ହିଁ ତୁମକୁ ଉତ୍ସାହ ଦେଉଛନ୍ତି। ଏଇମାନେ ହିଁ ସେଇଥିର ହେଉଛି ଫୁଏଲ୍। ଏମାନେ ତୁମକୁ କେବେ ଭିଡ଼ିକି ଧରନ୍ତିନି, ଏମାନେ ଆଉ ଟିକେ ଉପରକୁ ଉଡ଼ିବା ପାଇଁ ତୁମକୁ ପ୍ରେରଣା ଦିଅନ୍ତି। ତେଣୁ ତାଙ୍କର ଅନୁଶାସନ ବିନା ତୁମେ କେବେ ବି ପୁରା ଶିଖର ଛୁଇଁ ପାରିବନି। ସେଇଠୁ ପୁଅ ବୁଝିଲା ଆଉ ମୁସ୍କୁରାଇ ଦେଇକି ବାପାକୁ କୁଣ୍ଢେଇ ପକେଇଲା। କହିଲା, "ବାପା, ମୁଁ ତମର ଅନୁଶାସନରୁ କେବେ ବି ବାହାରିବିନି।" ଯଦି ଆପଣଙ୍କୁ ଏଇ ଷ୍ଟୋରିଟା ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ଓକେ, ଓମ୍ ସାଇରାମ।